ହ୍ୟାଲୋ ଭାଇ, ନମସ୍କାର। ମୁଁ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଉ କ'ଣ ଖବର? ଆଉ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସବୁ ନିୟମକୁ ଆପଣମାନେ ପାଳନ୍ତୁ। ଆଉ ଆଜି ବହୁତ ଖୁସି ଲାଗିଲା, ସମସ୍ତେ ଏତେ ସାରା କମେଣ୍ଟସ୍ ଦେଲେ, ଏତେ ସାରା ମେସେଜ୍ ଦେଲେ ମୋ ବର୍ଥଡେ ୱିଶ୍। ସମସ୍ତେ ଆପଣମାନେ ଏତେ ସୁନ୍ଦର ଭାବରେ ଜଣେଇଲେ, ବହୁତ ଖୁସି ଲାଗୁଛି। ଏମିତି ଆପଣଙ୍କର ଶ୍ରୀରାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯାହା ବି ମୋର ମନସ୍କାମନା ରହିଛି, ସବୁ ମନସ୍କାମନା ମୋର ପୂରଣ ହଉ। ଆଉ ଫାଷ୍ଟ ୱିଶ୍ କିଏ କରିଥିଲେ? ଫାଷ୍ଟ ୱିଶ୍ ମୋର ସାଙ୍ଗସାଥିମାନେ ୱିଶ୍ କରିଥିଲେ। ଆଉ ଓଲିଉଡ୍ ଅଭିନେତ୍ରୀ ଲିପିକା, ସୂର୍ଯ୍ୟମୟୀ, ଭୂମିକା, ବୁଦ୍ଧାଦିତ୍ୟ ଭାଇ, ତ ସମସ୍ତେ ଓଲିଉଡ଼ର ସବୁ ଆର୍ଟିଷ୍ଟମାନେ ମୋତେ ୱିଶ୍ ଜଣାଇଥିଲେ। ଆଉ ଶର୍ମିଳା ତ ବହୁତ ସାରା ଫଟୋ ସବୁ ସେୟାର କରିଛନ୍ତି ଫେସବୁକ୍ରେ, ବହୁତ ଖୁସି ଲାଗିଲା ମୋତେ ଆଜି। ସମସ୍ତେ ଆପଣମାନେ ଏତେ ସାରା ଢେର ସାରା ଭଲ ପାଇବା, ଏତେ ସପୋର୍ଟ, ଆଉ ଫଟୋ ଗୁଡ଼ିକୁ ଏଡ଼ିଟ୍ କରିକି ପୋଷ୍ଟ କରି ବର୍ଥଡେ ୱିଶ୍ ଯେଉଁ ଆପଣମାନେ ଦେଇକି ମୋତେ ଯେଉଁ ଗିଫ୍ଟ ଦେଇଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସି, ବହୁତ ମାନେ ଭାଗ୍ୟର କଥା ଯେ ଆପଣମାନଙ୍କର ଏତେ ମାନେ ଭଲ ପାଇବା ମୁଁ ପାଉଛି। ସାଇ ପ୍ରସାଦ, ସମସ୍ତଙ୍କର ର ଇଣ୍ଟରଭ୍ୟୁ ନେଉଥିବା ଶ୍ରୀରାମ ଭାଇ ଆଜି ଫାଇନାଲି ଲାଇଭ୍ ଆସିଲେ, ଥ୍ୟାଙ୍କ ୟୁ ସୋ ମଚ୍। ଆଉ କିଛି ମେସେଜ୍ ଆମେ ପଢ଼ିବା। ସାଗର, ହାପି ବର୍ଥଡେ ଭାଇ, ଥ୍ୟାଙ୍କ ୟୁ ସୋ ମଚ୍। ସ୍ୱାଗାନନ୍ଦ ଭାଇ, 21 ଡେଜ୍ ୱାର୍କଆଉଟ୍ ପ୍ଲାନ୍ କେମିତି? ଭାଇ କ'ଣ କରିବି, ଇଟାରେ ମାନେ ବାଇସେପ୍ ମାରୁଛି, ଟ୍ରାଇସେପ୍ ମାରୁଛି, ଆଉ ଡିପ୍ସ ଖାଲି ଅଛି ମୋ ପାଖରେ, କିଛି ମାନେ ଇନ୍ଷ୍ଟ୍ରୁମେଣ୍ଟ ବି କିଛି ନାହିଁ। ଖାଲି ଡିପ୍ସ ଖାଲି 200-250 ଖାଲି ପର୍ ଡେ ମାରୁଛି, ସେତିକି ଆଉ କିଛି ନାହିଁ। ଆଉ ୱାନ୍ସ ଖାଲି ଜିମ୍ ଖୋଲିଗଲେ ଟିକେ ଜୋରଦାର ଟିକେ କରିବା ଏକ୍ସରସାଇଜ୍, ଅପେକ୍ଷା କରୁଛି। ହାତ ଫାତ ଆଉ ଜମା ନାହିଁ, ଆଉ ତଥାପି ଯେତିକି ଅଛି ଚଳିବ, କିନ୍ତୁ ବହୁତ ମନ୍ଦୁଭ ଲାଗୁଛି। ଖାଲି ସେ ଇଟା ଫିଟା ଆଉ ଶିଳପା ଧରିକି ଖାଲି ଯାହା ଖାଲି ବାଇସେପ୍ ଟ୍ରାଇସେପ୍ ଖାଲି ମାରିବା କଥା, ଖାଲି ଆଡ଼ଜଷ୍ଟ କରି ଖାଲି ରଖିବା କଥା ଖାଲି। ଆଉ ଆଜି ଆପଣମାନେ ଏତେ ସାରା ଯେଉଁ କମେଣ୍ଟ ସବୁ ଦେଇଛନ୍ତି, ଏତେ ସାରା ଯେଉଁ ମେସେଜ୍ ସବୁ ଦେଇଛନ୍ତି, ମାନେ କାହାକୁ ଏତେ ମାନେ ମେସେଜ୍ ମୁଁ ଠିକ୍ସେ ଦେଇପାରୁନି, ରିପ୍ଲାଏ ଦେଇପାରୁନି, ତଥାପି ଲ୍ୟାପଟପ୍ରେ ଆଜି 2 ଘଣ୍ଟା 2.5 ଘଣ୍ଟା ରହିଲି, କପି ପେଷ୍ଟ କରିକି ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଲି, ଥ୍ୟାଙ୍କ ୟୁ କହିଲି। ଆଉ ଯେଉଁମାନଙ୍କୁ ମୁଁ ଥ୍ୟାଙ୍କ ୟୁ କହିପାରୁନି ମୁଁ ସରି କହୁଛି, କାହିଁକିନା ଏପଟେ ନ୍ୟୁଜ୍ରେ ବି ମୋତେ ରହିବାକୁ ପଡ଼ୁଛି, ଆଉ ସେପଟେ ଡ୍ୟୁଟି ବି ମୋତେ କରିବାକୁ ପଡ଼ୁଛି, ତ ଯାହାକୁ ବି ମୁଁ ମାନେ ରିପ୍ଲାଏ ଦେଇପାରୁନି, ସେଥିପାଇଁ ମୁଁ ସରି କହୁଛି। ଜାଗେସନି, ହାପି ବର୍ଥଡେ ଭାଇ, ଥ୍ୟାଙ୍କ ୟୁ ସୋ ମଚ୍। ଭାଇ ୟୁ ଆର୍ ଡୁଇଂ ଗୁଡ୍ ଜବ୍ ଫର୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଥ୍ୟାଙ୍କ ୟୁ ସୋ ମଚ୍ ଭାଇ। ସୁଶାନ୍ତ ଭାଇ, ବରହମପୁରରେ ବି ସେମ୍ ସିଚୁଏସନ୍, ବହୁତ ବାହାନା କରି ବାହାରକୁ ଆସୁଛନ୍ତି। ଆପଣମାନେ ଗୋଟେ କାମ କରନ୍ତୁ, ଯେଉଁମାନେ ବାହା ହେଇଛନ୍ତି ହେଲା, ଭାଉଜଙ୍କ ପାଖକୁ ଯାଆନ୍ତୁ, ଆଉ ପୁରା ଲମ୍ବା ବାଡ଼ିରେ ପୁରା ଘିଅ ଫିଅ ମାରି ପୁରା ତାକୁ ଅଏଲିଂ କରିକି ହେଲା, ଭାଉଜମାନଙ୍କୁ ଆପଣ ମାନେ ଦିଅନ୍ତୁ। ଭାଉଜମାନେ ଭାଇମାନଙ୍କୁ ପୁରା ମାରି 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 ପୁରା ସାବାଡ଼ କରିବେ। ଆଉ ଯେଉଁ ପୁଅ ପିଲାମାନେ ଯେଉଁ ମାନେ ଏତେ ଦୁଷ୍ଟାମି କରୁଛନ୍ତି, ଯେଉଁ ବାହାରକୁ ଆସୁଛନ୍ତି, ତାଙ୍କ ମାଆମାନଙ୍କୁ ଦେଖା କରନ୍ତୁ ହେଲା, ତାଙ୍କ ମାଆମାନଙ୍କୁ ଗୋଟେ ଲମ୍ବା ବାଡ଼ି ଦିଅନ୍ତୁ, ସେ ବାଡ଼ିରେ ଗୋଗୋଛା ମାଡ଼ ଖାଇବେ ହେଲା, ମାନେ ପୁଅ ମାଡ଼ ଖାଇବ ମାଆ ପାଖରୁ। ଆଉ ଯେଉଁ ଭାଇମାନେ ବାହା ହେଇଛନ୍ତି ସେମାନେ ମାଡ଼ ଖାଇବେ ନିଜ ସ୍ତ୍ରୀର ହାତରୁ, ତାହେଲେ ସେମାନେ ଘରେ ରହିବେ, ନହେଲେ ଟୋଟାଲି ଏମିତି ବୁଲୁଥିବେ ବାହାରେ। ଥ୍ୟାଙ୍କ ୟୁ ସୋ ମଚ୍ ଝିଲିକ, ହାପି ବର୍ଥଡେ ଶ୍ରୀରାମ, କିପ୍ ସାଇନିଂ ଆଣ୍ଡ ଗଡ୍ ବ୍ଲେସ୍, ଥ୍ୟାଙ୍କ ୟୁ ସୋ ମଚ୍ ସାଙ୍ଗ। ଆଉ ମୁଁ ଝିଲିକକୁ ମୁଁ ସବୁବେଳେ ଚୁମ୍କି ଭାବରେ ଡାକେ, ଜଗାହାତରେ ପକା ପରେ ମୁଁ ସବୁବେଳେ ତାକୁ ଚୁମ୍କି ଡାକେ, ସାଙ୍ଗ କ'ଣ ଖବର, କେମିତି ଅଛ, ହାଇ ଚୁମ୍କି କେମିତି ଅଛ, ସବୁବେଳେ ମୁଁ ଚୁମ୍କି ହିଁ ଡାକେ। ଥ୍ୟାଙ୍କ ୟୁ ସୋ ମଚ୍ ଝିଲିକ, ଏମିତି ସବୁବେଳେ ହସୁଥାଅ। ଶ୍ରୀରାମ, ତୁମ ବୋଉ ତୁମକୁ କ'ଣ ଡାକନ୍ତି? ରତିକାନ୍ତ, ମୋର ନିକ୍ନେମ୍ ହେଉଛି ଦାଦୁଲ, DADUL, ତ ଦାଦୁଲ ନାଁରେ ହିଁ ଡାକନ୍ତି, ନହେଲେ ଡାକନ୍ତି ଧନ ଡାକନ୍ତି। ତ ମୁଁ ଅବିକା ବିଦାୟ ନେଉଛି, ଆଉ ବହୁତ ଖୁସି ଲାଗୁଛି ଆପଣଙ୍କର ଏତେ ସୁନ୍ଦର ସବୁ କମେଣ୍ଟ ସବୁ ଆଜି ମୁଁ ପାଇଲି, ଫୋନ୍ କଲ୍, ମେସେଜ୍, ମେସେଞ୍ଜରରେ କଲ୍, ଭିଡ଼ିଓ କଲ୍, ତ ଏମିତି ଆପଣଙ୍କର ପ୍ରିୟ ରିପୋର୍ଟର ଶ୍ରୀରାମ ବାବୁଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଶୁଭରାତ୍ରି।